1948 ମସିହା ଜାନୁଆରୀ 30 ତାରିଖ ସେହିଦିନ ସନ୍ଧ୍ୟା ସମୟରେ ଦିଲ୍ଲୀର ବିରଳା ଭବନ ପ୍ରାର୍ଥନା ସଭାସ୍ଥଳକୁ ଯିବା ସମୟରେ ନାଥୁରାମ ଗୋଡ୍ସେଙ୍କ ଗୁଳିରେ ଟଳି ପଡ଼ିଥିଲେ ମହାମାନବ ମହାତ୍ମା ଗାନ୍ଧୀ। ଜାନୁଆରୀ 30 ତାରିଖ ଶହୀଦ ଦିବସ ଅବସରରେ ସର୍ବଦଳୀୟ ମେଳା କମିଟି ପକ୍ଷରୁ ରବିବାର ଦିନ ଗାନ୍ଧିଜୀଙ୍କ ଚିତାଭସ୍ମର ସ୍ମୃତି ସମ୍ବଳିତ ଗାନ୍ଧୀଘାଟଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସର୍ବପନ୍ଥ ପ୍ରାର୍ଥନା ଗାନ କରାଯାଇଥିଲା। ତେବେ ସମ୍ବାଦ ଲେଖାଯିବା ସମୟ ସନ୍ଧ୍ୟା 7:15 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ଶହୀଦ ଦିବସ କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ଆମ ନିକଟରେ ପହଞ୍ଚି ନାହିଁ।